ଆଜି ସାରା ଦେଶରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ସେହିପରି ବଙ୍ଗମୁଣ୍ଡା ବ୍ଲକ ଆଦିବାସୀ ସମ୍ପର୍କ କେନ୍ଦ୍ର ପରିସରରେ ଆଜି ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ସନ୍ଥକବି ଭୀମ ଭୋଇ, ଶହୀଦ ରେଣ୍ଡ ମାଝୀ, ମହାନ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଙ୍ଗମୁଣ୍ଡା ବ୍ଲକ ସଭାପତି ଶରତ ଚନ୍ଦ୍ର ସିଂ ଭୋଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାସନ୍ତୀ ଜାନି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସଂଗଠକ ସୁରେଶ ଭୋଇ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ କାର୍ଯ୍ୟକାରୀ ସଭାପତି ଡିଙ୍ଗର ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବିଧାନର ଧାରା 342ରେ ଯେନ୍ ଅନୁଚ୍ଛେଦ ଅଛେ 5 ଏବଂ 6, ଆଦିବାସୀମାନଙ୍କର ହକ ଅଧିକାର ଜଙ୍ଗଲ ଜମିର ଅଧିକାର ଲାଗି ସମ୍ବିଧାନରେ ଉଲ୍ଲେଖ ଅଛେ। ଆଉ ସେଇ ଜଙ୍ଗଲ ଜମି ଖଣି ଖଦାନ ଆଦିବାସୀମାନଙ୍କର, ସେମାନଙ୍କର ସେଇ ଜଙ୍ଗଲ ଜମିର ସୁରକ୍ଷା କେନ୍ତାକରି ହେବା ଓ ଆଦିବାସୀମାନଙ୍କର ରୀତି ପ୍ରଥା ପରମ୍ପରା କେନ୍ତାକରି ବଞ୍ଚବା, ଏ ବିଷୟରେ ଆଜି ବିଶ୍ୱ ଆଦିବାସୀ ଦିବସରେ ଏ ୟୁଏନ୍ ଯେନ୍ ଘୋଷଣା କରିଛେ, ଆଜି ସେହି ଦିନରେ ଆଜି ସମସ୍ତ ଆଦିବାସୀମାନଙ୍କୁ ଆମେ ଆଜି ସେହି ପ୍ରକାର ମେସେଜ୍ ତାଙ୍କର ପାଖରେ ପହଞ୍ଚିଛୁ। ଆଜିର ବାର୍ତ୍ତା ହେଲା ଯେ ଯେନ୍ ଆମର 1994 ମସିହାରୁ ଅଗଷ୍ଟ 9 ତାରିଖ ଯେନ୍ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛେ, ତାର ଯେନ୍ ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା, ସ୍ୱାସ୍ଥ୍ୟ, ଶିକ୍ଷା, ତା ସହିତ ଆମର ଜଳ ଜମି ଜଙ୍ଗଲର ସୁରକ୍ଷା, ତାର ବାରେ ଆମର ସାମାଜିକ ଆଉ ଅର୍ଥନୈତିକ କ୍ଷେତ୍ରରେ କେନ୍ତାରେ ଉନ୍ନତି ଆଣିପାର୍ମା, ଆମେ ସଂଗଠିତ ହେଇକିରି କେନ୍ତାକିରି ଆମର ଯେନ୍ତା ପୃଥିବୀ ପଞ୍ଚାୟତରେ ଗୋଟେ ଆଦିବାସୀର ସ୍ଥାନ ପାଇମା, ସେଥିରେ ଆଜି ମୁଁ ଏ କଥା କହୁଛେ। ଆଜିର ଏହି ଦିବସରେ ନକଲି ଆଦିବାସୀ ହଟାଓ, ମଦମୁକ୍ତି ଅଭିଯାନ ଓ ଜଙ୍ଗଲ ଜମି ଅଧିକାରୀ, ଆଦିବାସୀ ମାରଣା ନୀତି ଉପରେ ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଆଗାମୀ ଦିନରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ନିର୍ଯାତନା କିଭଳି ଭାବେ ବନ୍ଦ ହେବ, ସେ ନେଇ ସବୁ ସମୟରେ ଆଦିବାସୀ କଲ୍ୟାଣ ସଂଘ ତତ୍ପରତା ଦେଖାଇବା ସହ କିଭଳି ଆଦିବାସୀ ସମ୍ପ୍ରଦାୟ ନ୍ୟାୟ ପାଇବ, ସେ ନେଇ ସଂଘ ନିଷ୍ପତ୍ତି ନେବେ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହାସହ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯୁବ ପ୍ରତିଭା ଭାବେ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ଉତ୍କଳ ଖବର।